ନମସ୍କାର, ମୁଁ ମଧୁସ୍ମିତା। କୁକ୍ ୱିଥ୍ ମଧୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ। ଆଜି ଆମେ ପ୍ରସ୍ତୁତ କରିବା ଭେଜିଟେବଲ୍ ପକୁଡ଼ି, ଯେଉଁଟା ବହୁତ ଟେଷ୍ଟି ଲାଗେ ଖାଇବାକୁ। ଦେଖନ୍ତୁ କେତେ କ୍ରିସ୍ପି ଦେଖାହେଉଛି। ମୁଁ ଗୋଟେ ଆପଣଙ୍କୁ ଭାଙ୍ଗିକି ବି ଦେଖାଉଛି, ଉପର କେତେ କ୍ରଞ୍ଚି ଦେଖାହେଉଛି, ଭିତରେ ବି ସଫ୍ଟ ଅଛି। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ହେଲେ ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଭେଜିଟେବଲ୍ ପକୁଡ଼ି। ଭେଜିଟେବଲ୍ ପକୁଡ଼ି ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର ଚାଲନ୍ତେ ଦେଖିନେବା। ପ୍ରଥମେ ଆମକୁ ଦରକାର ଏହିସବୁ ଭେଜିଟେବୁଲ। ଯେହେତୁ ଆମେ ଭେଜିଟେବୁଲ୍ ପକୁଡ଼ି ପ୍ରସ୍ତୁତ କରୁଛେ, ସେ ଲାଗି ଅଧିକ ଭେଜିଟେବୁଲ୍ ଦରକାର। ମୁଁ ଏଥିରେ ଅଳ୍ପ ଟିକିଏ ଫୁଲକୋବି ନେଇଛି, ଅଳ୍ପ ଟିକିଏ ବିନ୍ସ ନେଇଛି, ଅଳ୍ପ ଟିକିଏ ଗାଜର, ଅଳ୍ପ ଟିକିଏ ଆଳୁ, ଆଉ ଅଳ୍ପ ଟିକିଏ କ୍ୟାପ୍ସିକମ୍ ନେଇଛି। ଗୋଟେ କପ୍ ବେସନ ଦରକାର, 2 ବଡ଼ ଚାମଚ ଅଳୁଚୁନା ଦରକାର, ଗୋଟେ ବଡ଼ ପିଆଜକୁ ଲମ୍ବା ଲମ୍ବା କାଟିକି ନେଇଛି, ଅଳ୍ପ ଟିକିଏ ଜୁଆଣି ଦରକାର, 1 ଚାମଚ ରାଶି ଦରକାର, 1 ଇଞ୍ଚ ଅଦା, 7-8 ରସୁଣ, 2 କଞ୍ଚାଲଙ୍କାକୁ ମୁଁ ଭଲ ଭାବରେ ଛେଚିକି ନେଇଯାଇଛି, ଆବଶ୍ୟକତା ଅନୁସାରେ ଲୁଣ ଦରକାର, ଅଳ୍ପ ଟିକିଏ ହଳଦୀ ଦରକାର, ଅଳ୍ପ ଟିକିଏ ଖାଇବା ସୋଡ଼ା ଦରକାର, 7-8 ଭେସୁଙ୍ଗା ପତ୍ରକୁ ମୁଁ କାଟିକି ନେଇଛି, ଆଉ ଛାଣିବା ପାଇଁ ତେଲ ଦରକାର। ହେଲେ ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଭେଜିଟେବୁଲ୍ ପକୁଡ଼ି। ଭେଜିଟେବୁଲ୍ ପକୁଡ଼ି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗୋଟେ ମିକ୍ସିଂ ବାଉଲ୍ଟେ ମୁଁ ନେଇଛି, ସେଇଥିରେ ସବୁ ପରିବାକୁ ପକାଇ ନେବା। ମୁଁ ସବୁ ପରିବାକୁ ଛୋଟ ଛୋଟ ପିସ୍ କରିକି କାଟିଦେଇଛି, ଯାହାଦ୍ୱାରା ଆମ ପକୁଡ଼ି ବହୁତ ଭଲ ଲାଗିବ। ଏଇଥିରେ ଆପଣ ଆଉ ବି ପରିବା ନେଇପାରିବେ, ଯେମିତି ମକା ବି ପକାଇ ପାରିବେ, ଆପଣ ବ୍ରୋକୋଲି ବି ପକାଇ ପାରିବେ, ପନିର ବି ପକାଇ ପାରିବେ। ମୁଁ ଗୋଟେ ବଡ଼ ପିଆଜକୁ ଲମ୍ବା ଲମ୍ବା କରିକି କାଟି ନେଇଥିଲି, ସେ ପିଆଜକୁ ବି ପକାଇଦେବା, ଆଉ 1 ଇଞ୍ଚ ଅଦା, 7-8 ରସୁଣ, 2 କଞ୍ଚାଲଙ୍କାକୁ ମୁଁ ଭଲ ଭାବରେ ଛେଚିକି ନେଇଥିଲି, ସେଇଟାକୁ ପକାଇଦେବା, 7-8 ଭେସୁଙ୍ଗା ପତ୍ରକୁ ମୁଁ କାଟିକି ଛୋଟ ଛୋଟ ପିସ୍ କରିଦେଇଥିଲି, ସେଇ ଭେସୁଙ୍ଗା ପତ୍ର ପକାଇଦେବା। ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ବି ପକାଇ ପାରିବେ। ମୁଁ ପ୍ରଥମେ ଅଳ୍ପ ବେସନ ପକାଇକି ଆକୁ ଚକଟି ନେବି, ମୁଁ ଏକାଥରେ ବେସନ ପକାଇବିନି, ଗୋଟେ ବାଇଣ୍ଡିଙ୍ଗ ହେବା ପର୍ଯ୍ୟନ୍ତ ମୁଁ ବେସନ ପକାଇ ପକାଇକା ଏଇଟାକୁ ଚକଟିବି, ଏକାଥରେ ବେସନ ପକାଉନି। 2 ଚାମଚ ଚାଉଳ ଚୁନା ପକାଇଦେବା। ଆପଣଙ୍କ ପାଖରେ ଯଦି ଚାଉଳ ଚୁନା ନାହିଁ, ଆପଣ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ବି ପକାଇ ପାରିବେ, 1/2 ଚାମଚ ଲୁଣ ପକାଇଦେବା, ଅଳ୍ପ ଟିକିଏ ହଳଦୀ ପକାଇ ନେବା, 1/2 ଚାମଚ ଜୁଆଣି ପକାଇ ନେବା। ଜୁଆଣିଟା ଆମର ଡାଇଜେସନ୍ ହେବା ପାଇଁ ବହୁତ ହେଲ୍ପ କରିବ। ଅଳ୍ପ ଟିକିଏ ପିଞ୍ଚଟେ ଆମେ ଖାଇବା ସୋଡ଼ା ପକାଇବା। ଆପଣଙ୍କୁ ଯଦି ଖାଇବା ସୋଡ଼ା ପସନ୍ଦ ନାହିଁ, ଆପଣ ଏଥିରେ 1 ଚାମଚ ତେଲ ପକାଇ ପାରିବେ, କିନ୍ତୁ ଖାଇବା ସୋଡ଼ା ଦ୍ୱାରା ପକୁଡ଼ିଟି ଭଲ କ୍ରିସ୍ପି ହୋଇଥାଏ। ସବୁକୁ ଭଲ ଭାବରେ ମିଶାଇ ନେବା। ସେଇଥିରେ ଅଳ୍ପ ଟିକିଏ ଟିକିଏ ପାଣି ପକାଇକି ଆକୁ ଚକଟି ଦେବା। ଏ ଭେଜିଟେବୁଲ୍ ପକୁଡ଼ିଟି ଖାଇବାକୁ ବହୁତ ଟେଷ୍ଟି। ଆଉ ଯେଉଁ ସାନ ଛୁଆମାନେ ଭେଜିଟେବୁଲ୍ ଖାଇବାକୁ ପସନ୍ଦ କରନ୍ତିନି, ଆପଣ ଏମିତି ୱେରେ ଯଦି କରିକି ଦେବେ, ସେମାନେ ଜାଣିପାରିବେନି ଭେଜିଟେବୁଲ୍ ପଡ଼ିଛି ନା କ'ଣ ପଡ଼ିଛି, ସେମାନେ ଆରାମସେ ଖାଇଦେବେ। ମୁଁ ଆଉ ଟିକିଏ ବେସନ ପକାଇ ନେଉଛି, ଭଲ ଭାବରେ ମିଶାଇ ଦେବା। ବେଶୀ ବେସନ ପକାଇବେନି ଏ ପକୁଡ଼ିରେ, କାହିଁକି ନା ଆମେ ଯେହେତୁ ଭେଜିଟେବୁଲ୍ ପକୁଡ଼ି କରୁଛେ, ଆମକୁ ଭେଜିଟେବୁଲ୍ର ଟେଷ୍ଟ ବହୁତ ଆସିଲେ ବହୁତ ଭଲ ଲାଗେ। ବେସନ କ୍ୱାଣ୍ଟିଟି ବେଶୀ ହେଲେ ଏ ପକୁଡ଼ିଟି ଭଲ ଲାଗିବନି। ମୁଁ 1 କପ୍ ବେସନ ନେଇଥିଲି, ସବୁଯାକ ବେସନ ପକାଇ ଦେଇଛି। ଆମର ଖାଲି 1 ବାଇଣ୍ଡିଙ୍ଗ ଦରକାର, ଦେଖନ୍ତୁ ଏମିତି ଚକଟିବେ, ବେଶୀ ବେସନ ପକାଇବେନି। ସେଇଥିରେ ଆମେ 1 ଚାମଚ ରାଶି ପକାଇ ନେବା। ଆକ୍ଚୁଆଲି ରାଶିଟି ବହୁତ ଭଲ ଟେଷ୍ଟ ଦେଇଥାଏ ପକୁଡ଼ିକୁ। ପକୁଡ଼ି ହଉ କିମ୍ବା ଚିପ୍ସ ହଉ, ଆପଣ ଲାଷ୍ଟକୁ ଏମିତି ଯଦି ରାଶି ଟିକିଏ ପକାଇକି ଚକଟିବେ, ସେଇଟା ଆମ ପକୁଡ଼ିକୁ ବହୁତ ଭଲ ଟେଷ୍ଟ ଦେଇଥାଏ। ଦେଖନ୍ତୁ ଆମର ପକୁଡ଼ିଟି ଏମିତି ହେବା ଦରକାର,
ଯେମିତି ବେଶୀ ବେସନ ରହିବନି, ଟିକେ ଖାଲି କୋଟିଂ ରହିଥିବ ଆଉ ଟିକେ ବାଇଣ୍ଡିଂ ଆସିବ ଯେମିତି, ତାଦ୍ଵାରା ପକୁଡ଼ି ବହୁତ ଭଲ କ୍ରିସ୍ପି ହୋଇଥାଏ ଆଉ ପରିବାର ଟେଷ୍ଟ ବହୁତ ଆସେ। ଆମର ପକୁଡ଼ି କରିବା ପାଇଁ ଏଇଟା ରେଡ଼ି ହୋଇଗଲା, ଆମେ ୟାକୁ ସାଇଡ଼ରେ ରଖିଦେବା। ପକୁଡ଼ି ଛାଣିବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କରେଇଟେ ବସେଇ ନେଇଛି, ସେଇଥିରେ ତେଲ ପକାଇ ଦେଇଛି। ତେଲଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲଟି ଭଲ ଭାବରେ ଗରମ ହେଲା କି ନାହିଁ ଆମେ ଅଳ୍ପ ଟିକିଏ ପକୁଡ଼ିର ବାଟର ପକାଇକି ତାକୁ ଟେଷ୍ଟ କରିନେବା। ଦେଖନ୍ତୁ ଏମିତି ଫୋଟକା ଫୋଟକା ହେଇକି ସାଙ୍ଗେ ସାଙ୍ଗେ ଆସୁଛି, ମାନେ ତେଲଟି ଆମର ଭଲ ଭାବରେ ଗରମ ହୋଇଯାଇଛି। ଯଦି ତେଲ ଥଣ୍ଡା ଥିବ ପକୁଡ଼ି ବହୁତ ତେଲ ପିଇ ନେବ, ସେଲାଗି ଭଲ ଭାବରେ ତେଲ ଗରମ ହୋଇସାରିଲା ପରେ ପକୁଡ଼ି ପକାଇବେ। ମୁଁ ଛୋଟ ଛୋଟ କରିକି ପକୁଡ଼ିର ବାଟରକୁ ପକାଇ ନେଉଛି। ଆମେ ଏମିତି ପକୁଡ଼ି ପକାଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିଥିବେ, ବେଶୀ ହାଇରେ ରଖିବେନି, ତାଦ୍ଵାରା ପକୁଡ଼ିର ଗୋଟେ ସାଇଡ଼ ପୋଡ଼ିଯିବ ଆଉ ଆମର ଗୋଲ ଗୋଲ ହେବ ବୋଲି ମାନେ ନାହିଁ। ଆପଣ ଯେମିତିଆ ବେ ସାଇଜ୍ କରିକି ବି ପକାଇ ପାରିବେ, କିନ୍ତୁ ଟିକିଏ ଛୋଟ ଛୋଟ ପିସ୍ କରିକି ପକାଇବେ, ଯାହାଦ୍ୱାରା ଆମ ପକୁଡ଼ିଟି କ୍ରିସ୍ପି ହେବ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ଏଇ ପକୁଡ଼ିକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା। ଦେଖନ୍ତୁ 2 ମିନିଟ୍ ହୋଇସାରିଲାଣି, ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ତାକୁ ଓଲଟ ପାଲଟ କରି ସେଇ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇ ପକୁଡ଼ି ଆକ୍ଚୁଆଲି ଖାଇବାକୁ ବହୁତ ଟେଷ୍ଟି ଲାଗେ, କାହିଁକିନା ଏଥିରେ ଯେଉଁ ଜୁଆଣି ପଡ଼ିଛି, ରାଶି ପଡ଼ିଛି, ସେଇଟା ପକୁଡ଼ିକୁ ବହୁତ ଟେଷ୍ଟି କରାଏ। ଆଉ ଏଇ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆକୁ ପସନ୍ଦ କରିବେ। ଇଭେନ୍ ଯାହାକୁ ଭେଜିଟେବୁଲ୍ ଖାଇବାକୁ ପସନ୍ଦ ନଥିବ, ତା'ର ନା ପସନ୍ଦର ଭେଜିଟେବୁଲ୍କୁ ଏଇଥିରେ ଆପଣ ପକାଇକି ଏଇ ପକୁଡ଼ି କରିବେ, ସେ ବିଲକୁଲ ବି ଜାଣିପାରିବନି ସେ ଭେଜିଟେବୁଲ୍ ଏଇ ପକୁଡ଼ିରେ ପଡ଼ିଛି ବୋଲି, ସେ ଆରାମସେ ଖାଇନେବ। ଆଉ ଚାଉଳ ଚୁନା ଯେଉଁ ପଡ଼ିଛି ପକୁଡ଼ିରେ, ସେ ଚାଉଳ ଚୁନାଟି ଏଇ ପକୁଡ଼ିକୁ ବହୁତ କ୍ରିସ୍ପି କରାଏ। ଏମିତି ମଝିରେ ମଝିରେ ଟିକେ ଓଲଟ ପାଲଟ କରିନେବା। ଦେଖନ୍ତୁ ଆମ ପକୁଡ଼ି ବ୍ରାଉନ୍ କଲର୍ ହୋଇଆସିଲାଣି। ସବୁ ପକୁଡ଼ିକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମୋ ପ୍ଲେଟ୍ରେ ଟିକେ ଟିସ୍ୟୁ ପେପର୍ ପକାଇ ନେଇଛି, ଯାହାଦ୍ୱାରା ପକୁଡ଼ିରେ ଥିବା ବାକିତକ ଅଏଲ୍ ଟିସ୍ୟୁ ପେପର୍ ଅବଜର୍ଭ କରିନେବ, ସେଇଥିରେ ଆଉ ବାକି ପକୁଡ଼ିକୁ ପକାଇ ନେବା। ସେମ୍ ୱେରେ ଏଇ ପକୁଡ଼ିକୁ ବି ଭଲ ଭାବରେ ଛାଣି ନେବା। ଦେଖନ୍ତୁ ଏଇ ପକୁଡ଼ି ବି ବ୍ରାଉନ୍ କଲର୍ ହୋଇଆସିଲାଣି, ଆମେ ପ୍ଲେଟ୍କୁ ବାହାର କରିନେବା। ଏହି ପକୁଡ଼ିକୁ ଆପଣ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋତେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିକି ସେୟାର କରନ୍ତୁ। ଆଉ ମୋ ଭିଡ଼ିଓ ଏଣ୍ଡରେ ମୋ ଫେସ୍ ଆଇକନ୍କୁ କ୍ଲିକ୍ କରିକି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓକୁ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।